ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ତରଫରୁ ମୁଁ ଆମର ଜୀବବିଜ୍ଞାନ ଟିମ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଫାଲ୍ଗୁନୀ ସାହୁ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗାତିବେଡ଼ା। ବର୍ତ୍ତମାନ ଆମର ନବମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ଆରମ୍ଭ ହୋଇଛି। ଗତ ପିରିୟଡ଼ରେ ତୁମେ ଆମର ରୋଗ ଓ ତାହାର ନିରାକରଣ ପ୍ରସଙ୍ଗର ବିଭିନ୍ନ ବିଷୟବସ୍ତୁ ଉପରେ ଜାଣିସାରିଛ। ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ, ଗୋଷ୍ଠୀଗତ ବ୍ୟକ୍ତିଗତ ଶସ୍ୟ, ରୋଗ ଓ ଏହାର କାରଣ, ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ। ଆମେ ପରବର୍ତ୍ତୀ ଟପିକ୍କୁ ଯିବା। ତାହା ହେଲା ଆମର ରୋଗର କାରଣ। ପିଲାମାନେ, ତୁମେ ଜାଣିଛ ଗତ କ୍ଲାସ୍ରେ ଦାସ ସାର୍ ଯେଉଁ ଡିସ୍କସନ୍ କରିଥିଲେ ସେ ଭିତରେ ସୁସ୍ଥ ଏବଂ ନିରୋଗ ରହିବାର ପାର୍ଥକ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିଛ। ତାପରେ ରୋଗର ବିଭିନ୍ନ କାରଣ ବା ବିଷୟରେ କିଛି ଅଳ୍ପ ଜ୍ଞାନ ଆହରଣ କରି ସାରିଛ। ବର୍ତ୍ତମାନ ଆମେ ଆଗକୁ ଏହି ରୋଗ ଗୁଡ଼ିକର କାରଣ କିପରି କେଉଁ ପରିସ୍ଥିତିରେ ସୃଷ୍ଟି ହୁଏ ବା କ'ଣ ହୋଇପାରେ ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଆଜି ଆମେ କେଉଁ କେଉଁ ବିଷୟବସ୍ତୁକୁ ଆଲୋଚନା ପାଇଁ ନେଇଛୁ ସେ ବିଷୟରେ ଟିକେ ଆଲୋକପାତ କରିବା। ପ୍ରଥମଟି ହେଲା ରୋଗର କାରଣ, ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ ଏବଂ ସଂକ୍ରାମକ ରୋଗର କାରକ ଗୁଡ଼ିକ କ'ଣ କ'ଣ। ତ ବର୍ତ୍ତମାନ ଆମେ ଏଇ ରୋଗର କାରଣ ଗୁଡ଼ିକ କ'ଣ ହୋଇପାରେ ସେ ବିଷୟରେ ଟିକେ ଆଲୋଚନା କରିବା। ରୋଗର କାରଣ କ'ଣ ହୋଇପାରେ? ତ ରୋଗ ତ କ'ଣ ଜାଣିଲ ପିଲାଏ, ସ୍ୱଳ୍ପକାଳୀନ, ଦୀର୍ଘକାଳୀନ ବିଭିନ୍ନ ପ୍ରକାର ରୋଗ ଅଛି। ଟାଇଫଏଡ଼୍, ମ୍ୟାଲେରିଆ, ବସନ୍ତ, ଆଘାତଜନିତ ପୀଡ଼ା, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି ବିଭିନ୍ନ ରୋଗ ବିଷୟରେ ଦାସ ସାର୍ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ସାରିଛନ୍ତି। ସେ ଭିତରେ କିଛି ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥିବା ବେଳେ କିଛି ବହୁତ ସମୟ ପାଇଁ ହୋଇଥାଏ, ଏସବୁ ଜାଣିସାରିଛ। ତ ଏହି ସବୁ ରୋଗ ଗୁଡ଼ିକର କାରଣ କ'ଣ ହୋଇପାରେ? ଏହି ପ୍ରଶ୍ନର କାରଣ ଖୋଜି ଆମେ ଅନେକ ଉତ୍ତର ପାଇପାରିବା। ଉଦାହରଣ ସ୍ୱରୂପ ଶିଶୁଟିଏ ତରଳ ଝାଡ଼ାରେ ଆକ୍ରାନ୍ତ ହେଲେ ଏହାର କାରଣ ଖୋଜି ଆମେ ତତ୍କ୍ଷଣାତ୍ କହିଦେଉ ଯେ ଏହା ଅଣୁଜୀବ ଜନିତ ରୋଗ ବୋଲି। ଏଠାରେ ପ୍ରଶ୍ନ ଉଠେ ଯେ ଏହି ଅଣୁଜୀବଟି କେଉଁଠି ଏବଂ କିପରି ଭାବରେ ଶିଶୁ ଶରୀରରେ ପ୍ରବେଶ କଲା। ଯେହେତୁ ଏହି ରୋଗଟି ଜଳବାହିତ ରୋଗ, ତେଣୁ ଆମେ ନିଶ୍ଚିତ ଭାବେ କହିବା ଯେ ଅପରିଷ୍କୃତ ପାନୀୟ ଜଳ ଦ୍ୱାରା ଏହି ଅଣୁଜୀବ ଶିଶୁ ଶରୀରରେ ପ୍ରବେଶ କରିଛି। ଏଠାରେ ପୁଣି ପ୍ରଶ୍ନ ଉଠେ ଯେ ଏହି ଜଳ ଶିଶୁ ଗ୍ରହଣ କରିଥିବା ବେଳେ କେବଳ ଏକ ନିର୍ଦ୍ଦିଷ୍ଟ ଶିଶୁଠାରେ କାହିଁକି ଦେଖାଲା। ଏହାର ଉତ୍ତର ହୁଏତ ଶିଶୁଟି ଅସୁସ୍ଥ ଥିଲା, କାରଣ ସୁସ୍ଥ ଶିଶୁଠାରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ଥାଏ। ପୁଣି ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ପୁଣି ଶିଶୁଟି କାହିଁକି ଅସୁସ୍ଥ ଥିଲା। ହୁଏତ ଏହାର ଉତ୍ତର ଆମେ କହିବା ଶିଶୁଟି ଠିକ୍ ପୋଷକ ପାଇପାରିନଥିଲା, ଠିକ୍ ସମୟରେ ଖାଦ୍ୟ ପଦାର୍ଥ ତାର ଶରୀରକୁ ଯେତେ ଦରକାର ଖାଦ୍ୟ ସେତେ ପାଇପାରୁନି। ଏଇଟା ବି ହୋଇପାରେ, କାରଣ ଠିକ୍ ଖାଦ୍ୟ ପଦାର୍ଥ ବା ପୋଷକ ନ ପାଇଲେ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ। ଶିଶୁଟି କାହିଁକି ଉତ୍ତମ ପୋଷଣ ପାଇପାରିଲା ନାହିଁ, ତାର ଉତ୍ତର ହୁଏତ ଶିଶୁଟିକୁ ଉତ୍ତମ ପୋଷକ ଯୋଗାଇବା ପାଇଁ ତାହାର ପରିବାରର ସମ୍ବଳର ଅଭାବ ହୋଇପାରେ। ଏହା ମଧ୍ୟ ଏକ କାରଣ ହୋଇପାରେ। ଠିକ୍ ପୋଷକ ନ ପାଇଲେ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ। ଶିଶୁଟି କାହିଁକି ଉତ୍ତମ ପୋଷଣ ପାଇପାରିଲା ନାହିଁ, ତା'ର ଉତ୍ତର ହୁଏତ ଶିଶୁଟିକୁ ଉତ୍ତମ ପୋଷକ ଯୋଗାଇବା ପାଇଁ ତାହାର ପରିବାରରେ ସମ୍ବଳର ଅଭାବ ହୋଇପାରେ, କିମ୍ବା ପରିବାରରେ ତା'ର ପ୍ରତିପୋଷଣ ପାଇଁ ଠିକ୍ ପରିମାଣର ପୋଷକ ଉପଲବ୍ଧ ହୋଇପାରୁ ନାହିଁ, ତାହା ହୋଇପାରେ। ପୁଣି ଶିଶୁଟି କାହିଁକି ପରିଷ୍କୃତ ଜଳ ପାଇପାରିଲେ ନାହିଁ, ଏହା ଆସିଗଲା ଗୋଷ୍ଠୀ କଥା। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଜାଣିଛ, ଏହାର ଉତ୍ତର ହୁଏତ ଶିଶୁଟି ବାସ କରୁଥିବା ଅଞ୍ଚଳର ଜନସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଠିକ୍ ନଥିଲା। ଏହି ଉପରୋକ୍ତ ଆଲୋଚନାରୁ ଆମେ ବୁଝିପାରିବା ଯେ ପ୍ରତ୍ୟେକ ରୋଗର ଗୋଟିଏ ମୂଳ କାରଣ ଆଉ ଅନେକଟି ସହାୟକ କାରଣ ଥାଏ।
ଏହା ବ୍ୟତୀତ ରୋଗର ଆହୁରି ଅନ୍ୟାନ୍ୟ ଅନେକ କାରଣ ମଧ୍ୟ ରହିପାରେ। ସେଗୁଡ଼ିକ ହେଲା ଜୈବିକ, ଭୌତିକ, ରାସାୟନିକ କାରକ, ଦୁର୍ଘଟଣା ହୋଇପାରେ, ଖାଦ୍ୟ ଉପାଦାନର ଅଭାବ ହୋଇପାରେ ବା ଆଧିକ୍ୟ ବି ହୋଇପାରେ, କ୍ଷୟ, ବିକୃତି, ଆବୁ ଯେଉଁଟାକୁ ଟ୍ୟୁମର୍ କହୁଛୁ ଆମେ, ଜିନୀୟ ତ୍ରୁଟି, ଜେନେଟିକ୍, ସାମାଜିକ କାରକ ଇତ୍ୟାଦି ଗୋଟେ ଗୋଟେ କାରଣ ହୋଇପାରେ। ତ ଏସବୁ ହେଉଛି ବିଭିନ୍ନ ରୋଗ ଗୁଡ଼ିକର କାରଣ। ଆମର ରୋଗ ବିଭିନ୍ନ ପ୍ରକାର ରୋଗ ଆଗରୁ ପଢ଼ିଛ, ସଂକ୍ରାମକ, ଅଣସଂକ୍ରାମକ ରୋଗ। ତ ଏଇ ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ? ଯେକୌଣସି ରୋଗର କାରଣକୁ ଆମେ ଅନୁଧ୍ୟାନ କଲାବେଳେ ଜନସ୍ୱାସ୍ଥ୍ୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟର ଅନେକ କାରକ ଚିନ୍ତା କରିବାକୁ ପଡ଼ିଥାଏ। ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ଆମେ ସେହି ରୋଗକୁ ସଂକ୍ରାମକ ରୋଗ ବୋଲି କହିବା। ଯଦି କୌଣସି ରୋଗର ମୂଳ କାରଣ ଯେକୌଣସି ପ୍ରକାର ଅଣୁଜୀବ ହୋଇଥାଏ, ତେବେ ସେହି ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ତ ସଂକ୍ରାମକ ରୋଗ ଗୁଡ଼ିକର ଉଦାହରଣ କ'ଣ ହୋଇପାରେ? ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଇତ୍ୟାଦି ହେଉଛନ୍ତି ସଂକ୍ରାମକ ରୋଗ। ତାପରେ ଅନ୍ୟପକ୍ଷରେ ଆଉ କେତେକ ରୋଗ ଅଛି ଯାହା ଜିନୀୟ ତ୍ରୁଟି କିମ୍ବା ଶରୀର କାର୍ଯ୍ୟଧାରାର ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟ ଅଭାବ କିମ୍ବା ଖାଦ୍ୟ ଆଧିକ୍ୟରୁ ହୋଇଥାଏ। ସେହି ରୋଗ ଗୁଡ଼ିକୁ ଅଣସଂକ୍ରାମକ ରୋଗ ବୋଲି କୁହାଯାଏ। କ'ଣ କୁହାଯାଏ? ଅଣସଂକ୍ରାମକ ରୋଗ। ଏହାର ବି ଉଦାହରଣ ଆସିପାରେ ଆମର, ଯେମିତିକି ଦେଖ ସିକିଲ୍ ସେଲ୍ ଏନେମିଆ, ଯାହାକି ଜିନୀୟ ତ୍ରୁଟି ଯୋ ହୋଇଥାଏ, ଯାହାକୁ ଆମେ ସିକ୍ଲିନ୍ କହୁଛୁ ସାଧାରଣ ଭାଷାରେ, ଯାହାକି ଜିନୀୟ ତ୍ରୁଟି ଦ୍ୱାରା ହେଉଛି। ତାପରେ ଆମର କ୍ୱାସି ଓର୍କର ଓ ମାରାସ୍ମସ୍, ଯାହାକି କ୍ୱାସି ଓର୍କର ଓ ମାରାସ୍ମସ୍ ଯାହାକି ପୁଷ୍ଟି ଅଭାବ ଜନିତ ହୋଇଥାଏ ବୋଲି କହୁଛୁ। ତାପରେ ଆସିଲା ଆମର ଅନ୍ଧାର କଣା, ରାତିରେ ନ ଦିଶିବାଟା, ଭିଟାମିନ୍ ଏ ଅଭାବ ଜନିତ, ଖାଦ୍ୟ ଅଭାବ ଜନିତ। ତାପରେ ଇତ୍ୟାଦି ଅଣସଂକ୍ରାମକ ରୋଗର ଉଦାହରଣ। ସେହି ସଂକ୍ରାମକ ହେଉ ଅଥବା ଅଣସଂକ୍ରାମକ ହେଉ, ଗୋଟିଏ ରୋଗର ପ୍ରସାର, ଚିକିତ୍ସା ଓ ରୋଗ ନିବାରଣ ପଦ୍ଧତି ଅନ୍ୟ ଏକ ରୋଗଠାରୁ ଅଲଗା ଅଟେ। କିପରି ଭାବେ ପ୍ରସାର କରୁଛି ସୁସ୍ଥ ବ୍ୟକ୍ତିରୁ ଅସୁସ୍ଥ ବ୍ୟକ୍ତିକୁ, କିମ୍ବା ସେ ଅଣସଂକ୍ରାମକ ରୋଗ ମଧ୍ୟ କିପରି ସୃଷ୍ଟି ହେଉଛି, ସମସ୍ତଙ୍କର କଥା ଯଦି ଚିନ୍ତା କରିବା, ତେବେ ଏ ରୋଗର ପ୍ରସାର, ଚିକିତ୍ସା ଏବଂ ରୋଗର ନିବାରଣ ପଦ୍ଧତି ଗୋଟିଏ ଠାରୁ ଅନ୍ୟଟି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ରୋଗ ଗୁଡ଼ିକର କାରକ କ'ଣ ହୋଇପାରେ। ଏଇ ସଂକ୍ରାମକ ରୋଗ ଗୁଡ଼ିକର କାରକ କ'ଣ? ଦେଖ, ସଂକ୍ରାମକ ରୋଗର ମୁଖ୍ୟ କାରକ ଗୁଡ଼ିକ କ'ଣ ହୋଇପାରେ? ଆମେ ଯାହା କହୁଛୁ ଅଣୁଜୀବ ବୋଲି ପ୍ରଥମ କହିଲେ, ଯେକୌଣସି ଅଣୁଜୀବ ଦ୍ୱାରା ଯେଉଁ ରୋଗ ବ୍ୟାପିଥାଏ ତାକୁ ଆମେ କହୁଛୁ ସଂକ୍ରାମକ ରୋଗ। ତ ଏଇ ସାଧାରଣ ଭାଷାରେ କହିଲେ ସଂକ୍ରାମକ ରୋଗ ଗୁଡ଼ିକର କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ ପରି ଅଣୁଜୀବମାନେ ଅଟନ୍ତି, କିମ୍ବା ବହୁକୋଷୀ କବକ ଏବଂ କୃମି ପରି ଜୀବମାନେ ମଧ୍ୟ ହୋଇଥାନ୍ତି। ବହୁକୋଷୀ କବକ ଓ କୃମି ପରି ଜୀବମାନେ ମଧ୍ୟ ଅଟନ୍ତି। ଜାଣିଥିବ ସାଧାରଣ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଯେନ୍ଟା କହୁଛୁ, ଏଡ୍ସ ଓ ଡେଙ୍ଗୁ ଜ୍ୱର ଇତ୍ୟାଦି ଭାଇରସ୍, ମାନେ ଏଗୁଡ଼ିକର କାରକ ହେଉଛି ଭାଇରସ୍। ତାପରେ ଟାଇଫଏଡ଼୍, ହଇଜା, ଯକ୍ଷ୍ମା ଓ ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି ବ୍ୟାକ୍ଟେରିଆ ଜନିତ। ଆଉ କିଛି ଚର୍ମ ରୋଗ କବକ ଜନିତ ହୋଇଥାଏ। ଠିକ୍ ସେପରି ମ୍ୟାଲେରିଆ ଏବଂ କାଲାଜ୍ୱର ପ୍ରୋଟୋଜୋଆ ବା ଆଦି ପ୍ରାଣୀ ଜନିତ ହୋଇଥାଏ। ତାପରେ ଫାଇଲେରିଆ ପରି କେତେକ ରୋଗ ଅଛି ଯେଉଁଟାକି ବହୁକୋଷୀ କୃମି ଯୋଗୁଁ ହୋଇଥାଏ। ତ ଏହିସବୁ ସଂକ୍ରାମକ ରୋଗର କାରକ ଗୁଡ଼ିକ ବିଷୟରେ ତୁମେ ଜାଣିଲ। ତ ଏହି ସଂକ୍ରାମକ ରୋଗର ଚିକିତ୍ସା ନିମିତ୍ତ ଆମେ
এই ରୋଗ ସୃଷ୍ଟିକାରୀ ଅଣୁଜୀବ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ତ ଏଇ ଅଣୁଜୀବର ଶ୍ରେଣୀ ବିଭାଗ ବିଷୟରେ ବି ଜାଣିବା ଜରୁରୀ। ଅଷ୍ଟମ ଶ୍ରେଣୀରେ ତୁମେ ଅଣୁଜୀବ ପାଠରେ এই ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ସମ୍ବନ୍ଧରେ କିଛି ଜାଣିସାରିଛ। ତ ସେଥିରୁ ତୁମେ ଜାଣିବ ଯେ ପ୍ରତ୍ୟେକ ଅଣୁଜୀବଙ୍କର କିଛି ନିଜସ୍ୱ ଗୁଣ ରହିଛି। ଉଦାହରଣ ସ୍ୱରୂପ ଭାଇରସ୍ କେବଳ ପୋଷକ ବା ହୋଷ୍ଟ ଶରୀରରେ ଜୀବନ ନିର୍ବାହ କରୁଥିବା ବେଳେ ବ୍ୟାକ୍ଟେରିଆ ପୋଷକ ଶରୀର ଓ ଭିତରେ ଏବଂ ବାହାରେ ମଧ୍ୟ ବଞ୍ଚିପାରେ ବା ଜୀବିକା ନିର୍ବାହ କରିପାରେ। ଭାଇରସ୍ କବକ ଓ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ସେମାନଙ୍କର ବଂଶବୃଦ୍ଧି କରୁଥିବା ବେଳେ କୃମିମାନେ ଶୀଘ୍ର ବଂଶବୃଦ୍ଧି କରିପାରନ୍ତି ନାହିଁ। ଏମାନଙ୍କ ଦ୍ୱାରା ସୃଷ୍ଟ ରୋଗର ଉପଶମ ପାଇଁ ନିର୍ଦ୍ଦିଷ୍ଟ ଔଷଧ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ପେନିସିଲିନ୍ ପରି ଆଣ୍ଟିବାୟୋଟିକ୍ ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀରର କୋଷଭିତ୍ତି ତିଆରିରେ ବାଧା ସୃଷ୍ଟି ହୁଏ ଓ ବ୍ୟାକ୍ଟେରିଆର ଜୈବିକ ପ୍ରକ୍ରିୟା ବନ୍ଦ ହୋଇଯାଇ ଏହା ମୃତ୍ୟୁମୁଖରେ ପଡ଼େ। ଅପରପକ୍ଷରେ ମଣିଷ ଶରୀର କୋଷରେ କୋଷଭିତ୍ତି ନଥିବାରୁ ପେନିସିଲିନ୍ର କୌଣସି ପ୍ରଭାବ ମଣିଷ କୋଷ ଉପରେ ପଡ଼ିନଥାଏ। ଠିକ୍ ସେହିଭଳି ଭାଇରସ୍ମାନଙ୍କ ଉପରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ। ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ କୌଣସି କାର୍ଯ୍ୟ କରିନଥାଏ, କିନ୍ତୁ ଯେତେବେଳେ ବ୍ୟାକ୍ଟେରିଆ ଜନିତ ସଂକ୍ରମିତ ରୋଗ ସହ ଭାଇରସ୍ ସଂକ୍ରମିତ ଥଣ୍ଡା ହୁଏ ସେତିକିବେଳେ ଆଣ୍ଟିବାୟୋଟିକ୍ ଠିକ୍ କାର୍ଯ୍ୟ କରିଥାଏ, ଅର୍ଥାତ୍ ତାହା ରୋଗର ବ୍ୟାକ୍ଟେରିଆମାନଙ୍କୁ ମାରିଦେଇଥାଏ। ଏ ତ ହେଲା ଆମର ବିଭିନ୍ନ ସଂକ୍ରାମକ ରୋଗର କାରକ। ଭଲ ଭାବରେ ତୁମେ ଏହାକୁ ପଢ଼ିବ ଏବଂ ମୁଁ ଦେଇଥିବା କାର୍ଯ୍ୟ ଫର୍ଦ୍ଦଟିକୁ ପୂରଣ କରିବ। ଧନ୍ୟବାଦ। ଆଜିର ପ୍ରସଙ୍ଗଟିକୁ ମୁଁ ଏଇଠି ରଖୁଛି। ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।